ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ମୁଁ 5-6 ଦିନ ହେଲାଣି ଗାଁରେ ଆସିକି ଅଛି ଆଉ ଆଜି ସକାଳ 4ଟାରେ ଉଠି ପଡ଼ିଥିଲି। ମୋର ତ ଅଭ୍ୟାସ ଅଛି 4ଟାରେ ଉଠିବାର। ଆଉ ସକାଳ 5ଟାରେ ଆମେ ଯାଇଥିଲୁ କିଛି ବାଟକୁ, ଗାଁରୁ ବହୁତ 2 କିଲୋମିଟର ଦୂର ହେବ। ଆଉ ଦେଖନ୍ତୁ ଆମ ଗାଁ ପରିବେଶ କେମିତି ଅଛି, ସକାଳର ଦୃଶ୍ୟ ଆଉ ପଶୁ ପକ୍ଷୀମାନଙ୍କର ବୋବେଇବାର ଶବ୍ଦ ଆଉ ସକାଳର ଥଣ୍ଡା ଥଣ୍ଡା ପବନ ବହୁତ ଭଲ ଲାଗେ ମୋତେ ତ ଗାଁ ପରିବେଶ। ଆଉ ଆପଣମାନେ ଯେତେ ବି ସହରରେ ରୁହନ୍ତୁ ଆଜ୍ଞା, ଯେତେ ବି ରୋଜଗାର କରନ୍ତୁ, କିନ୍ତୁ ଗାଁରେ ଯେଉଁ ଶାନ୍ତି ଅଛି, ସହରରେ ସେଇ ଶାନ୍ତି ନାହିଁ। ଆଉ ଆପଣମାନଙ୍କୁ ଗାଁଟା କେମିତି ଲାଗେ ଆଉ ଗାଁକୁ ଆସିଲେ ଆପଣ ସବୁ କ'ଣ କ'ଣ କରନ୍ତି, ପ୍ଲିଜ୍ କହିବେ। ଆଉ ମୁଁ ତ ଗାଁକୁ ଆସି ସହରକୁ ଯିବାକୁ। ଆଉ ଦେଖନ୍ତୁ କେମିତି ସବୁ ଗାଁରେ ସକାଳୁ ଉଠିଲେ ଯିଏ ଯାହା କାମରେ ଲୋକ ସବୁ ବ୍ୟସ୍ତ ରହନ୍ତି। ଆଉ ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କହିବେ। ଗାଁ ଠାରୁ ଆଉ ବଡ଼ ଜିନିଷ କିଛି ନାହିଁ ଆଜ୍ଞା। ଆପଣମାନେ ସହରରେ ବି ଯଦି ରହୁଛନ୍ତି, ମଝିରେ ମଝିରେ ଗାଁକୁ ଆସି ଗାଁର ପରିବେଶକୁ ଉପଭୋଗ କରନ୍ତୁ, ଅନୁଭବ କରନ୍ତୁ। ଗାଁଟା ବହୁତ ସୁନ୍ଦର। ଯେହେତୁ ଆମ ପିଲାଦିନ ଗାଁରେ କଟିଛି, ତେଣୁକରି ଗାଁର ପରିବେଶ ଭୁଲି ହେବନି। ରହିଲି, ଜୟ ଜଗନ୍ନାଥ।